ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ ଅଧିକ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଦୀର୍ଘ 500 ବର୍ଷ ପରେ ଏହି ଦୁଇ ରାଶିରେ ଖୋଲିବାକୁ ଯାଉଛି ସୌଭାଗ୍ୟ ଏବଂ ଏହି ଦୁଇ ରାଶି ଉପରେ ବର୍ଷିବ ଶିବଙ୍କର ଅପାର କୃପା। ଶିବଙ୍କର ବିଶେଷ କୃପା ବର୍ଷିବା ଦ୍ୱାରା ଏହି ଦୁଇ ରାଶିର ଲୋକମାନଙ୍କୁ ଏବେ ମାଲାମାଲ ହେବାଠାରୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଯେ କ'ଣ ସେହି ଦୁଇ ଗୋଟି ରାଶି ଯାହାର ଉପରେ ବର୍ଷିବାକୁ ଯାଉଛି ଶିବଙ୍କର କୃପା। ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର ମାନସିକ ରୂପରେ ଧାର୍ମିକ ଭାବନାର ଉଦୟ ହେବ। ଏମାନଙ୍କର ପାଇଁ ଏହି ରାଜଯୋଗ ବହୁତ ଭଲ ଏବଂ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ଜୀବନ ସାଥୀଙ୍କର ସହିତ ସମ୍ବନ୍ଧ ମଧୁର ହେବ। ଆରାମ କରିବା ପାଇଁ ଆଗାମୀ ଦିନ ବହୁତ ଶାନଦାର ରହିବ। ସ୍ୱାମୀ ସ୍ତ୍ରୀ କୌଣସି ବାହାରକୁ ବୁଲିବାକୁ ଯାଇପାରନ୍ତି। ଏହି ସମୟ ଏବଂ ଆଗାମୀ ସମୟ ଆପଣଙ୍କର ଲଭ୍ ଲାଇଫ୍ ପାଇଁ ବହୁତ ଉଚିତ ଏବଂ ଶୁଭ ସାବ୍ୟସ୍ତ ହେବ ଏବଂ ବିବାହିତ ଲୋକଙ୍କର ପାଇଁ ଏହି ଦିନ ସବୁଠାରୁ ଅଧିକ ଶୁଭ ହେବାକୁ ଯାଉଛି, ଯାହାକୁ ଆପଣ ଶୁଣି ବହୁତ ଅଧିକ ଖୁସି ହେବେ ଏବଂ ଏହି ଖୁସି ଖବର ଆପଣଙ୍କର ପାଇଁ ପ୍ରେମ ମାମଲାରେ ବହୁତ ଲାଭଦାୟକ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର କଳାତ୍ମକ ରଚନାତ୍ମକ କାର୍ଯ୍ୟର ପ୍ରଶଂସା ହେବ। ବ୍ୟର୍ଥ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସବୁ ମନସ୍କାମନା ଗୁଡ଼ିକ ପୂରଣ ହେବ। ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ଆପଣଙ୍କୁ ଖୁବ୍ ଶୀଘ୍ର ଚାକିରି ମିଳିବାର ବହୁତ ସମ୍ଭାବନା ବନୁଛି। ଅବିବାହିତ ଲୋକମାନଙ୍କର ବିବାହ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣଙ୍କର ଜୀବନ ସାଥୀଙ୍କର ସହିତ କୌଣସି ପ୍ରକାରର ଦର୍ଶନୀୟ ସ୍ଥାନ ବା କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ନିଜର ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାର୍ଯ୍ୟ ସୁରୁଖୁରୁରେ ଚାଲୁ ହେବ। ଆପଣଙ୍କର ଆତ୍ମବିଶ୍ୱାସ କମ୍ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ପ୍ରେମ ପ୍ରସ୍ତାବ ମଧ୍ୟ ମିଳିପାରେ। ଲଭ୍ ଲାଇଫ୍ କଥା କହିଲେ, ଯଦି ଆପଣ କାହାକୁ ନିଜର ମନ କଥା ଖୋଲି କହିବାକୁ ଚାହୁଁଛନ୍ତି, ତେବେ ଏବେ କହିପାରନ୍ତି। ଏହା ସବୁଠାରୁ ଆପଣଙ୍କର ପାଇଁ ଭଲ ସମୟ ଚାଲିଛି। ଆପଣଙ୍କର ପାର୍ଟନରଙ୍କର ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ବଡ଼ ବଡ଼ ମୌକା ମିଳିବ। କ୍ୟାରିୟରରେ ବଡ଼ ପ୍ରଗତି ହାସଲ କରିବେ। ଆପଣଙ୍କର ଦ୍ୱାରା ଭାବିଥିବା କାର୍ଯ୍ୟ ପୂରଣ ହୋଇଯିବ। ସ୍ୱାସ୍ଥ୍ୟ କଥା କହିଲେ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଚାକିରି ଅପେକ୍ଷାରେ ଥିବା ଲୋକମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କର କୁଣ୍ଡଳୀରେ ଅଚାନକ ଭାବରେ ଧନ ଲାଭର ଯୋଗ ବନୁଛି। ଆପଣ ଏହି ସମୟରେ ନିଜର ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆପଣଙ୍କୁ କହିବୁ ଯେ କ'ଣ ସେହି ଦୁଇ ରାଶି ଯାହାର ବିଷୟରେ ଆମେ ଏହିଠାରେ କଥା ହେଉଛେ, ଯାହାର ବିଷୟରେ ଆପଣ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ଦୁଇ ଗୋଟି ରାଶିର ନାମ ହେଉଛି ସିଂହ ରାଶି ଏବଂ କୁମ୍ଭ ରାଶି, ଯାହାର ଉପରେ ପ୍ରଭୁ ମହାଦେବଙ୍କର କୃପା, ଅପାର କୃପା ବର୍ଷିବାକୁ ଯାଉଛି। ଦୀର୍ଘ 500 ବର୍ଷ ପରେ ଏହି ଦୁଇ ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଯଦି ଆପଣ ମଧ୍ୟ ପ୍ରଭୁ ମହାଦେବଙ୍କୁ, ଭୋଳାନାଥଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମହାକାଳ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।